ଆଜିର ଟିଫିନ୍ ସୁଜିକି ଆଳୁ ଭଜା କରିଥିଲି। ଅଳନ୍ଧୁ ହେଇଗଲାଣି। ପିଲାଟା ଖାଇକି ଖରାରେ ବସି କାମ କଲାଣି। ଏପଟେ ସୂର୍ଯ୍ୟ ଅସ୍ତ ହେଇନି, ଏପଟେ ଦେଖ ଜହ୍ନ ପଳେଇ ଆସିଲାଣି। ଏମିତି ସବୁ ପାଠ ପଢ଼ାଯାଏ ତମ? ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ସମୟ ପାଖାପାଖି 10ଟା 11ଟା ପାଖାପାଖି ହେଇଗଲାଣି, 11ଟା ହବ ଆଉ। ତ ସମୟ ମାନେ ଖିଆ ପିଆ ସମସ୍ତଙ୍କ ଶେଷ, ଟିଫିନ୍ ଶେଷ। ଆଉ ଛାତ ଉପରକୁ ଯାଇଥିଲୁ, ପାଣି ଉଠେଇ ଦେଇକି ଗଛରେ ବି ପାଣି ଦିଆଦି ସବୁ ଶେଷ। ଆଜି ଦେଖେଇ ପାରିଲୁନି, ମାନେ ପରିବା ବି କେତେ ଗୁଡ଼େ, ବାଇଗଣ ଅଧ କେଜି ହବ, ଟମାଟୋ ବି ସବୁ ତୋଳା ତୋଳି ହେଲା, ଦେଖେଇ ହେଲାନି। ଆଉ ବୋଉ ବି ଆସିନାହାନ୍ତି, ଆସିବାର ଥିଲା ଆଜିକାଲି ଭିତରେ ଆସିବାର ଥିଲା, ସିଏ ବି ଏବେ ଆସିବେନି। ଆହୁରି ଆସୁ ଆସୁ ମଙ୍ଗଳ ବୁଧବାର ହବ। ଗାଁରେ କ'ଣ କାମ ଅଛି, ଧାନ ଫାନ କ'ଣ ଦିଆଦି ହବ। ଏଇନୁ ଗାଁରେ ପୁଣି ଇଲେକ୍ସନ୍ ସମୟ, ଇଲେକ୍ସନ୍ ସମୟ ଗାଁରେ ପ୍ରଚାର ପୁରା ଜୋରସୋର, ମାନେ ଭୋଜି ଭାତ ଏଇ ଟାଇପ୍ର ଚାଲିଛି। ବାପା ବୋଉ ଗାଁରେ ଭଲ ମଜା ହେଇନୁ, ମୋର ବି ବହୁତ ଇଚ୍ଛା ଥିଲା, ଯାଇହେଲାନି। ଆଉ ଆଜିର ଟିଫିନ୍ ସୁଜିକି ଆଳୁ ଭଜା କରିଥିଲି। ଏତିକି ସୁଜି ବର୍ତ୍ତମାନ ପ୍ରସାଦ ବଳିଛି। ଏପଟେ ବୁଢ଼ୀ ବୋଉଙ୍କୁ ଦେଇଥିଲି, ବୁଢ଼ୀ ବୋଉକୁ ଟିକେ ନାକୁ ପ୍ରସାଦ ଛାଡ଼ିକି ଯାଇଛନ୍ତି ସୁଜି। ଏ ଅଳନ୍ଧୁ ହେଇଗଲାଣି, ଅଳନ୍ଧୁ ଧୂଳି ବି ବହୁତ ସବୁ ହେଇଗଲାଣି। ଏବେ ସଫା ହେଇଥିଲା, କେତେ ଶୀଘ୍ର ସବୁ ହେଇଯାଉଛି ସବୁ। ଏଠି ବି ଏଠି ସବୁ ଏମିତି ଧୂଳି ଫୁଳି ସବୁ ହେଇଗଲାଣି। ମାନେ ଆଜି ତ ସଂକ୍ରାନ୍ତି, ଆଜି ସଫାସୁଫି ଜମା ହେବନି, ତେଣୁ କାଲି କରିବି। ଆଉ ଆକ୍ଚୁଆଲି ବହୁତ ମାନେ ଧୂଳି ହେଇଯାଉଛି। ରାସ୍ତା କଡ଼ ଘର ତ, ମାନେ ଏବେ 7-8 ଦିନ ତଳେ ସଫା କରିଥିଲି, ପୁଣି ସେତେ ଶୀଘ୍ର ଧୂଳି ହେଇଯାଉଛି। ଆମର ରାସ୍ତା କଡ଼ର ଘର, ତେଣୁ ମାନେ ବହୁତ ଧୁଆଧୁଇ ସଫାସୁଫି ହେଇକି ବି ଏତେ ଶୀଘ୍ର ମାନେ ଧୂଳି ହେଇଯାଉଛି। ସାର୍ ଭାରି ଇଏ ଲୋକ, ସବୁବେଳେ ଏଇଟା ଯେତେ ସାଇଜ୍ କରିକି ଥୋଇଲେ ବି ଯାହାହେଲେ ସେ ଅସାଇଜ୍ କରିବା ତାଙ୍କ ଗୁଣ, ମାନେ ଗୁଣ ପକେଇ ଦେଇକି ଥୋଇକି ଶୋଇବେ। ବୋଉ ନାହାନ୍ତି, ବୋଉ ଥିଲେ ତାଙ୍କୁ ଦେଇଥାନ୍ତେ ଭଲରେ। ପାଣି ଫୁଟିଲାଣି, ଚାଉଳ ନେଇକି ପକେଇଦେବା। ଆକ୍ଚୁଆଲି ବାପା ବୋଉ ନାହାନ୍ତି, ତେଣୁ ବେଶୀ ଚାଉଳ ଦରକାର ହେବନି। ଏତିକି ଚାଉଳ କି ଆଉ ମୁଠାଟେ ଭାତ ବି, ପଖାଳ ତ ଆମର ରହିବନି, ତେଣୁ ଏତିକି ଚାଉଳ ଆମର ହେଇଯିବ। ଚାଉଳ ଭାତ ଡାଲି ଅଲରେଡ଼ି ମୁଁ ବସେଇ ଦେଇଛି। ଏବେ ଖାଲି ମେନ୍ ଟେନସନ୍ ହେଲା ତରକାରୀ କ'ଣ ହେବ, ତରକାରୀ କ'ଣ ହେବ। ତରକାରୀ ଆକ୍ଚୁଆଲି ଛାତ ଉପରକୁ ଶାଗ ମୁଁ ଏତକ ତୋଳିକି ଆଣିଛି। ଶାଗ ଭାଜିଦେବି, ବାଇଗଣ ଟମାଟୋ ବୋଧେ ଏମିତି ମିଶାମିଶି ହେଇକି ଅଛି, ତ ଭାବୁଛି ଶାଗ ଭାଜିଦେବି। ଶାଗ ଭଜା କରିବି। ଶାଗ ଭଜା କରିବି ମାନେ ମେନ୍ ଆଇଟମ୍ ନୁହଁ, ଶାଗ ଭଜା, ପାମ୍ପଡ଼, ଚିପ୍ସ, ସାଲାଡ଼ ଏରା ସବୁ ତାଙ୍କର ସାଇଡ଼୍ ଆଇଟମ୍। ଡାଲି ବି ସାଇଡ଼୍ ଆଇଟମ୍। ମେନ୍ ଆଇଟମ୍ କ'ଣ ଗୋଟେ ଭାବୁଛି ଭଣ୍ଡା କଦଳୀ ଏମିତି କ'ଣ ଅଛି, ଭାବୁଛି ବେସର ଦେଇକି ଭଜା ଭଜି କରିଦେବି। ଆଉ ଟମାଟୋ ଖଟା, ଟମାଟୋ ଛାତ ଉପରେ ଅଛି, ବହୁତ ଦିନ ହେଲା ମାନେ ତୋଳା ହେଉଛି, ବେଶୀ ବି ଟମାଟୋ ବହୁତ ଗୁଡ଼େ ଅଛି, ଟମାଟୋ ଖଟା କରିଦେବି। ଆଉ ଶାଗ ପରିବା ଫରିବା ପକେଇକି ଭାଜିବି। ଆଉ ଲାଇଟ୍ ବନ୍ଦ କରିନି, ସେ ଆସିବେ ଦେଖିଲେ ମୋତେ ଆଉ ରଖିବେନି, କହିବେ ଲାଇଟ୍ ସବୁ ସବୁ ମରା ହେଇଛି। କିନ୍ତୁ ଟିଭିଟା ଲଗେଇବା, ଟିଭିଟା ଦେଖିବା ଆଜି କ'ଣ ଶୋ ନା ଦ ଦ କପିଲ ଶର୍ମା ଶୋ, ହଁ ସେଇଟା ଦେବି। କାଲି ଆକ୍ଚୁଆଲି ନାଗିନ ଥିଲା, ସାର୍ ମୋତେ ଦେଖେଇ ଦେଲେନି, ଏଇଟା ହିଁ ବର୍ତ୍ତମାନ ବସିକି ମୁଁ ଦେଖିବି। ମୋର ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇଥିଲି, ଲୁଗାପଟା ଆଣିନି। ଛାତ ଲୁଗାପଟା ସବୁ ଶୀଘ୍ର ନେଇଯିବା, ତଳେ ଭାଙ୍ଗିବା। ବହୁତ ଉପରେ ବହୁତ ଜୋରରେ ଖରା ହେଉଛି, ତେଣୁ ଏଠି ଇଏ ରହିହେବ ନାହିଁ। ସବୁ ଲୁଗାପଟା ମୁଁ ଶୀଘ୍ର ନେଇକି ତଳକୁ ତଳକୁ ପଳାଏ। ପେପରରେ ଆଜି ବାହାରିଛି, ଭୋଟ ଭୋଜିରେ ଭାସୁଛି ଗାଁ, ଘରେ ପହଞ୍ଚୁଛି ଚିକେନ ସଉଦା, ମଟନ ଚିକେନ ମାଛକୁ ଛତୁ ପନିର, ମଦ ବେପାରୀ ନେଇଗଲାଣି ବଇନା। ତ ଓକେ, ବର୍ତ୍ତମାନ ଆମର ଦ୍ୱିପହର ଲଞ୍ଚ ଆଜି ପୁରା ସାଧା, ଯେହେତୁ ଆଜି ସଂକ୍ରାନ୍ତି, ପୁଣି ଆଜି ଅରୁଆ ବି ହେଇନି। ପେଟ ଖରାପ ହେଉଛି ଏଇ ଲୋକର, ଆଜି ପେଟ ପୁରା ଖରାପ। ସଂକ୍ରାନ୍ତି ତ ମୁଁ କରେନି। ଆଉ ଆଜି କ'ଣ ଭାତ ହେଇଛି, ପାମ୍ପଡ଼ ହେଇଛି, ଏଇଟା ଆଳୁ ଭଣ୍ଡା, ଆଉ କ'ଣ ପଡ଼ିଛି ଏଥିରେ? ଆଳୁ ଭଣ୍ଡା କଦଳୀ। ଆଳୁ ଭଣ୍ଡା କଦଳୀ ଭଜା, ଏଇଟା ମିକ୍ସ ଶାଗ ଭଜା ଗୋଟେ, ଟମାଟୋ ଖଟା, ଏଇଟା ତ ଆମର ଡାଲ ଫ୍ରାଏଟା, ଆଉ ଏଇଟା ଟିକେ ଦହି, ଟିକେ ଲଙ୍କା ଟିକେ ଦଳା ହେଇକି ଟିକେ କାକୁଡ଼ି ସହ ଖିଆ ହବ ନା କ'ଣ? ଆପଣମାନେ ଖୁସି ତ? ଆମେ କ'ଣ ପାଇଁ ଖୁସି ହବୁ? ଆଜି କୋଉଟେ? ଆଜି ହେଉଛି, ଆଜି ମନେ ପଡୁ ସିଏ ଭାବୁଛନ୍ତି ଏତେ ଟାଇମ୍ ଆଜି କୋଉଟେ, ସିଏ ଯାହା ଦେଇଥାଏ ମତେ ଜିନିଷ। କାଲି ଥିଲା ହଗ୍ ଡେ, କାଲି କେତେ ହଗିକି ଦେଲି ଟିକେ କହିଲ? ଖାଇଲା ବେଳେ ପାଟି କରନି, ଖାଇଲା ବେଳେ ପାଟି। କାଲି ମେଞ୍ଚେ ହଗିନି କାଲି? ଖାଇବିନି ନହେଲେ ଜାଣିଥା। କାଲି ପ୍ରବଳ ହଗିନି ମୁଁ। ଖାଇବିନି, ସତ କହୁଛି, ମୁଁ ମୋର ପଳେଇବି, ମୁଁ ନେଇକି ଯାଉଛି। ନା ନା, ଖା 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 ଖା। ଖାଇଲା ବେଳେ ବସିବି। ଖା ଖା ଖା, ଭାବିଦବ ମୁଁ ହଗି ଦେଇଛି ଏଇଠି। ଦହିରେ କଞ୍ଚା ଲଙ୍କାଟାକୁ ଏମିତି ମନ୍ଥିକି ଖାଇଲେ ଭାରି ଭଲ ଲାଗେ। ରାଗ ଲାଗିବାରେ ବହୁତ ରାଗ। ଓ ହଉ। ଦିଟା ଲଙ୍କା ଅଛି, କାଢି ଦିଅ ଗୋଟେ। ଚଳିବ, ମୁଁ ରାଗ ଖାଇଦେବି। ଏ ଆରେ, ପୋଡିବ ନା। ପୋଡ଼ିବ। ଆଉ ପୋଡିବନି? ଏଟା ଥୁଅ, ରାଗ ନ ଲାଗିଲେ ହଉ। ଖାଇବ। ଜାଣିନ, ଖାଉଛ ଲଙ୍କା 2-4 ଦିନ କେତେ ହେଲା। ଜୋରେ ପାଟି କରୁଛି ପିଲାଟା। ଖାଇକି ଖରାରେ ବସି କାମ କଲାଣି। ଉଫ୍, କି ପରିଶ୍ରମ କରୁଛି, ବାଲକୁନି ଫାଲକୁନି ଧୁଆ ଧୁଇ କରିକି। ଭଲ ଭଲ, କାମ କର, ଏମିତି କାମ କରି ଚାଲ। ନା ନା, ମୁଁ କରିପାରିବିନି, ମୋ ଦେହ ଭଲ ନାହିଁ, ମୋର ଝାଡ଼ା ହେଉଛି। ଏପଟେ ସୂର୍ଯ୍ୟ ଅସ୍ତ ହେଇନି, ଏପଟେ ଦେଖ ଜହ୍ନ ପଳେଇ ଆସିଲାଣି। ଆଜି ଟିକେ ଆଗୁଆ ପଳେଇ ଆସିଛନ୍ତି ଜହ୍ନ ବୋଧେ, ନା କ'ଣ କହୁଛ? ପଳେଇ ଆସୁନି ମାନେ ଜହ୍ନ କହୁଛନ୍ତି ପଳେଇ ଆସୁ। ମୁଁ କହିଲି ସୂର୍ଯ୍ୟ ତ ଅସ୍ତ ହେଇନି, ଜହ୍ନ କାହିଁ ଆସିଲା? ଜହ୍ନ ତ ରହିବେ ତାଙ୍କ ଜାଗାରେ ଆଉ। ଜହ୍ନ ତାଙ୍କ ଜାଗାରେ ରହୁଛି। ଆମ କଲୋନୀ ଛାତ ଉପରେ ବୁଲୁଛନ୍ତି ଏଇଠି ଆଉ। ଜହ୍ନକୁ ତମେ ଯୋଉଠି ଦେଖିଲେ ତମକୁ ତମେ ସେଇଠି କହିବ ତମ ଛାତ। ନା, ଏଇଟା କାହିଁ କେବଳ ଆମ କଲୋନୀ ଉପରେ କାହିଁ ରହୁଛନ୍ତି ଜହ୍ନ? ସୂର୍ଯ୍ୟ ଚନ୍ଦ୍ର କେବଳ ଆମ କଲୋନୀ ଉପରେ, ଅନ୍ୟ କୁଆଡ଼େ ଯାଉନାହାନ୍ତି। ହାତରେ ଟମାଟୋ ଧରିଛ? ଟମାଟୋ, ବିନ୍। ବିନ୍ସ ଧରିଛ? ଆଉ କ'ଣ କହିଲ ବା ଶିମ୍ବ ନବ ବୋଲି? ଶିମ୍ବ ଗୁରା ତଳେ ଅଛି ତ, ଭାବୁଛି ଥାଉ, ବୁଢ଼ା ହେଲେ ମଞ୍ଜି ଖିଆ ହବ। ଏଇ ଦେଖୁନ, ଏଇଠି। କାହିଁ? ଉପରେ ହେଇ ଦେଖ। ଏ ହଁ ରେ, ଶିମ୍ବ ହେଇଗଲାଣି। ଆଉ ଏଠି ବି ଶିମ୍ବ। ଆଉ କାଲି ତୋଳିଆ। କାଲି ତୋଳିଦବା। ଏଠି ଲୁଚି ଲୁଚି ଗୁପଚୁପ ଖିଆ ଚାଲିଛି ନୁହେଁ? ଜରି ଭିତରୁ ବି ବାହାର କରାହେଇନି, ତା ଭିତରେ ପୁରା ହେଇକି ଖିଆ ହଉଛି। ଏଠି ସାଇଡରେ ଖଟା ପାଣି ବି ଥୁଆ ହେଇଛି, ମାନେ ଜଚା ଜଚି ବି ନାହିଁ। ଡାକିଲେ ଚିଡୁଛ, ଡାକିଲେ ଚିଡୁଛ। ଏକୁଟିଆ ଏକୁଟିଆ ସବୁ ଖାଇଦବ। ଗୋଟେ ନୂଆ ବାଲାଠୁ ଆଣିଛି, ଭଲ ଲାଗୁଛି। ଦେଇଛି ସବୁ ଜିନିଷ, ବହୁତ ଭଲ ଦେଇଛି ସବୁ, ବହୁତ ବହୁତ। ହେଇଛି। ନିଅ, ତମେ ଖା। ଦେଖ ତ ଯାଉଛି ଭଲ ଆଖିକି। ହଉ, ଖାଇଦିଅ, ବାଡ଼େଇ ଦିଅ। ଏ ବହି ଚିରିଗଲାଣି। ଓହ, ଏମିତି ସବୁ ପାଠ ପଢ଼ାଯାଏ ତମ ଆଡ଼େ? ଖାଲି ବସିବି, ଗୋଡ଼ ଅଣ୍ଟା କାଟିଗଲା। ଏମିତି ଯଦି ପାଠ ପଢ଼ିବ ତମେ, ତାହେଲେ ଆଉ ରିଭିଜନ କରୁଛ ମାନେ ପଢ଼ା ସାରିକି ରିଭିଜନ ଚାଲିଛି? କାଲି ଏଟା ପଢିଥିଲି ନା। ଓହୋ, ଆଜି ମୁଖସ୍ଥ କରୁଛ, ମୁଖସ୍ଥ କଣ୍ଠସ୍ଥ କରୁଛ। ଆଁ, ଓକେ, ମାଡ଼ି ଚାଲ। ଏଇଗୁରା ତ ସବୁ ସରିଗଲାଣି, ଚାରିଟାକ ବହି ପୁରା ସରିଗଲାଣି ଆଉ ନା? କଣ ଆଇନଷ୍ଟାଇନ? ଆଇନଷ୍ଟାଇନଙ୍କ କନ୍ୟା ତମେ, ନାତୁଣୀ। ଗୋପାଲ ହେଇତେ ହେଇଥିଲେ ମୋ ନାଁ କେତେ ବହିରେ ବାହାରିଥାନ୍ତା, ଭଲ ହେଇଥାନ୍ତା। ମତେ କଲେଜରେ ଆଇନଷ୍ଟାଇନ ଡାକୁଥିଲେ। ହଁ। ଆଉ ମୁଁ ତାହେଲେ ହେଇଗଲି ଆଉ ଆଇନଷ୍ଟାଇନଙ୍କର ଗୋଟେ ରିଲେଟିଭ ସ୍ତ୍ରୀ ତାହେଲେ ହେଇଗଲି ଆଉ। ଓକେ, ମାଡ଼ି ଚାଲ। ତାହେଲେ ମୁଁ ତ ଅନୁ ଅନୁ ସବୁ ମୋର ହେଇଯିବ ନା? ଓକେ, ମାଡ଼ି ଚାଲ, ପଢ଼ି ଚାଲ, ଚିରି ଚାଲ। ଏ ହେ, ଆରେ ବହି ପେଜରା ଚିରିଗଲାଣି ଭିତରୁ ଭିତରୁ। ହଁ, ନୂଆ ବହି ମୁଣ୍ଡରେ ଆଡ଼େଇନି, ଏଇଟା ଫାଷ୍ଟ କାଲି ତ। ତାହେଲେ ମାନିଲ, ତାହେଲେ ତମେ ମାନୁଛ, ତାହେଲେ ବହି ଆଡ଼େଇନ ତାହେଲେ? ଆଉ କାଲିଠୁ ତ ପଢିଲି। ଓହୋ ଶଳା, ମୋ ମନରେ ଗୋଟେ ଭୁଲ ଧାରଣା ଥିଲା। ମୁଁ ଭାବିଲି ତମେ ବୋଧେ ପଢ଼ିକି ବୋଧେ ବହିପତ୍ର ସବୁ ଚିରି ସାରିଲଣି। ତ ଆଜି ରାତିର ମିଲ୍ ପରଟାକୁ ଚିଲି କୋବି, ପୁରା ନାଲି ଡହ ଡହ ଦେଖାଯାଉଛି, ମସ୍ତ କିନା କରାହେଇଛି ଘରେ।